ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିକାଶ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସରକାରଙ୍କ ତରଫରୁ ଆସୁଥିବା ବହୁତ ବଡ଼ ଅପଡ଼େଟ୍ ବିଷୟରେ। ଯେଉଁମାନେ CM କିଷାନ ଟଙ୍କା ପାଉଛନ୍ତି ଆଉ PM କିଷାନ ଟଙ୍କା ପାଉନାହାନ୍ତି, ଆଗରୁ PM କିଷାନ ପଇସା ପାଉଥିଲେ କିନ୍ତୁ ମଝିରେ ବନ୍ଦ ହୋଇଛି। ଯେତେ କିଛି କଲା ପରେ PM କିଷାନ ପଇସା ଆପଣଙ୍କ ଖାତାକୁ ଆସୁନାହିଁ। ଆପଣ ଥରେ ଯଦି ଅନଲାଇନ୍ କରିବେ, ଯାହା ବି କିସ୍ତି ବାକି ଅଛି ସବୁ ପଇସା ଆପଣମାନେ ଯେତିକି ଦିନର ପାଇନାହାନ୍ତି ଏକାଥରେ ସବୁ ପାଇଯିବେ। ହେଲେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। କେମିତି କରିବେ, କେଉଁଠି କରିବେ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫଳରେ ଯାହା ବି ଆମ ଚ୍ୟାନେଲରେ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଜାଣିପାରିବେ ଓ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ରାଜ୍ୟର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଖୁସି ଖବର, ଯାହାକି ଯଦି ଆପଣମାନେ PM କିଷାନ ଯୋଜନାରେ ପଇସା ପାଉନାହାନ୍ତି, କେବଳ CM କିଷାନ ଯୋଜନାରେ ଆବେଦନ କରି ଆପଣମାନଙ୍କୁ CM କିଷାନ ଟଙ୍କା ମିଳୁଛି, କିନ୍ତୁ ଆପଣମାନଙ୍କୁ ବହୁତ ବଡ଼ ଖୁସିର ଖବର, ଯେଉଁମାନେ CM କିଷାନ ଯୋଜନାରେ ଅଲରେଡ଼ି ଟଙ୍କା ପାଉଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ସେମାନଙ୍କୁ PM କିଷାନ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଆପଣମାନେ CM କିଷାନ ଯୋଜନାରେ ଆବେଦନ କରିଛନ୍ତି ଏବଂ ଆପଣମାନଙ୍କର ଦୀର୍ଘ ଦିନର ଅପେକ୍ଷା ଥିଲା ଯେ CM କିଷାନ ଯୋଜନାରୁ PM କିଷାନକୁ କେମିତି କନଭର୍ଟ ହେବେ ବା PM କିଷାନ ଯୋଜନାରେ 6000 ଟଙ୍କା ସହାୟତା ରାଶି କେମିତି ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଯାଇଛି ଏବଂ ନୋଟିସ୍ ମଧ୍ୟ ଆସିଯାଇଛି। ତେଣୁ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନେ PM କିଷାନ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ସେ ଅପଡ଼େଟ୍ଟି ରହିଛି ଦେଖନ୍ତୁ। 6 ମାସ ବଢ଼ିଲା PM କିଷାନ ଅବଧି। PM କିଷାନ ଅବଧିକୁ ରାଜ୍ୟ ସରକାର ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି। ଚଳିତ ମାସ 8 ତାରିଖରୁ ଏହି ଅବଧି ଲାଗୁ ହେବ। PM କିଷାନ ଯୋଜନାରେ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଏହା ଫଳପ୍ରଦ ହେବ। ରାଜ୍ୟ କୃଷି ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ PM କିଷାନ ଯୋଜନା ନିୟମାବଳୀ ଅନୁସାରେ CM କିଷାନ ହିତାଧିକାରୀ ପାଇଁ eKYC, land seeding, NPCI seeding କରିବା ବାଧ୍ୟତାମୂଳକ କରାଯାଇଛି। CM କିଷାନ ଯୋଜନାରେ ରାଜ୍ୟରେ 51,54,000 ହିତାଧିକାରୀ ଏବଂ PM କିଷାନରେ 34,85,000 ହିତାଧିକାରୀ ସାମିଲ ହୋଇଛନ୍ତି। ପୂର୍ବ ତୁଳନାରେ ଅଧିକ 6 ଲକ୍ଷ ହିତାଧିକାରୀ ରାଜ୍ୟ ସରକାର PM କିଷାନ ଯୋଜନାରେ ସାମିଲ କରିଛନ୍ତି। ଗତ ଅଗଷ୍ଟ ମାସରେ ରାଜ୍ୟରେ 35 ଲକ୍ଷ ଚାଷୀଙ୍କୁ PM କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତ ଦେଖନ୍ତୁ, ଯେଉଁମାନେ CM କିଷାନ ପଇସା ପାଉଛନ୍ତି, PM କିଷାନ ପଇସା ପାଉନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର KYC କରାଇ ନିଅନ୍ତୁ ଏବଂ KYC କରାଇବା ପାଇଁ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ବା ଆମ ସେବା କେନ୍ଦ୍ରକୁ ଯୋଗାଯୋଗ କରନ୍ତୁ ଆଉ PM କିଷାନ ଯୋଜନାରେ ସାମିଲ ହୁଅନ୍ତୁ ଓ ବର୍ଷକୁ 6000 ଟଙ୍କାର ସହାୟତା ରାଶି ପାଆନ୍ତୁ।